ଘର ଭଙ୍ଗା ତମ କାମ ଧନ୍ଦା କିଛି ନାହିଁ। ଚାଲ ଚା ନେଇକିଆ ବଜା ତମ ଆଇକିନା ଖାଇବୁ ପିଉ। ଇଲୋ ସେଠି ଚା କରୁଛୁ ନା ଚା ଗଛ ଲଗଉଥିଲୁ ଏତେ ଲେଟ୍ କଣ ହଉଥିଲୁ ଆଣୁନୁ ଲୋ। ନଉଛି ଭଲ କାଇଁ ସେ କାଉ ପୁରା ରାଉ ରାଉ ହଉଛି କଣ କାଇଁ ଆରି ଭିତରେ ପୁରେଇ ଦେଲୁ ନେଗା लगे 440 वोल्ट छूने से दिल लगे 440 ଏରେ ଦୁଃଖ ନ କହିଛୁ କି କଣ ହେଇଛି କି ରଘୁଆ ଭାଇ ଏମିତି କଣ ଚାଲୁଛୁ? କହୁଛୁ ତୁ ଆଗେ ବିଞ୍ଚୁଛୁ ତୁ କଣ କହିବି ଖାଲି ସେ ମଜା ତ ମାଇକିନା କହିଲି ଚା ଟୋକେ ଦେ ଆଣିକି ଆରି ଭିତରେ କଣ କହିବି